ଆଜି ଘରେ ଥିଲା ମାତ୍ର ତିନିଟା ମାଛ। ଭାବିଲି କ'ଣ ବନେଇବି, କ'ଣ ବନେଇବି? ହଠାତ୍ ମନେ ପଡ଼ିଲା, ମୋ ମା ବନଉଥାଏ ଫୁଲକୋବି ଆଳୁ ମାଛ ବେସର ତରକାରୀ। ସେଥିପାଇଁ ମୁଁ ଲାଗି ପଡ଼ିଲି। ମାଛକୁ ହଳଦୀ ଲୁଣ ଗୋଳେଇକି ଭାଜି ନେଲି। ତାପରେ ତେଲରେ କିଛି ଜିରା, ସୋରିଷ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ, ତାପରେ କାଟି ରଖିଥିବା ଫୁଲକୋବି ଆଳୁକୁ ଭାଜି ନେଲି। ଟିକେ ସାମାନ୍ୟ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଫୁଲକୋବି ଆଳୁ ସିଝିଗଲା ପରେ ସେଥିରେ କିଛି କଟା ରଖିଥିବା ଟମାଟରକୁ ଦେଇକି ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ଏଠି ମସଲାରେ ମୁଁ ନେଇଛି ଧଳା ସୋରିଷ, କଳା ସୋରିଷ, ଜିରା, ପିଆଜ ଆଉ କିଛି ରସୁଣ। ମସଲାକୁ ବି ଫାଇନ୍ ପେଷ୍ଟ କରିଦେଇଛି। ପରିବା ଭଲରେ ଭାଜି ହେଇଗଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେଲି, କିଛି ପାଣି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇକି ଭଲରେ ଟିକେ ସିଝିବା ପାଇଁ ଛାଡ଼ିଦେଲି। ପରିବା ଭଲରେ ସିଝିଗଲା ପରେ ସେଥିରେ ଭାଜି ରଖିଥିବା ମାଛକୁ ଦେଇଦେଲି ଆଉ ଉପରେ ସାମାନ୍ୟ ମାତ୍ର ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ତରକାରୀ।